हेलो ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ। ଆଜି ଆମର ବୁଲାବୁଲି ପାଇଁ ଯିବାର ଥିଲା ପୁରୀ। ଆଉ ଆମେ ଭାଇ ଭାଣିଜୀ ଦି ଜଣ ରେଡି ହୋଇ ଯାଇ ମିରର ଆଗରେ ଟିକେ ଷ୍ଟାଇଲ ମାରୁଥିଲୁ। ହେଲେ ଆମ ଆଗରୁ ନନା ବାହାରି ସାରି ଯାଇ ଗାଡି ପାଖରେ ଠିଆ ହୋଇ ଡାକ ପକେଇଲେଣି। ହେଲେ ନାନୀ ମାନଙ୍କର କାମ ହିଁ ସରୁନି। ଯାହା ହଉ କିଛି ସମୟ ପରେ ନାନୀଙ୍କର କାମ ସରି ଯାଇଥିଲା। ଆମେ ଆସି ଗାଡି ପାଖରେ ପହଞ୍ଚି ଯାଇଥିଲୁ। ଆଉ ସେଠି ଆସି ଦେଖିଲା ବେଳକୁ ଆମ ପଙ୍ଗୁ ଦଳ ସବୁ ନିଜ ନିଜ ସିଟ୍ ଧରି ନେଇଛନ୍ତି। ଆଉ ଏଇ ପିଲାଟି କାନ୍ଦୁଛି କଣ ପାଇଁ ଜାଣିଛନ୍ତି? ସିଏ କାନ୍ଦୁଛି ତା ନନା ମାନେ ଯୋଉ ସିଟ୍ ରେ ବସିଛନ୍ତି ସେ ସେଇ ସିଟ୍ ରେ ବସିବ ବୋଲି। ତାପରେ ଆମେ ସବୁ ବସି ଯାଇଥିଲୁ ଗାଡିରେ। ଆଉ ସିଧା ଯାଇ ପହଞ୍ଚି ଯାଇଥିଲୁ ମା ବାଟମଙ୍ଗଳାଙ୍କ ପାଖରେ। ଆଉ ସେଠି ମା ବାଟମଙ୍ଗଳାଙ୍କ ଦର୍ଶନ ସାରି ଯାଇ ପହଞ୍ଚି ଯାଇଥିଲୁ ପୁରୀରେ। ଆଉ ପୁରୀରେ ପହଞ୍ଚିଲା ବେଳକୁ ଆମକୁ ଦିନ 12ଟା ବାଜିଲାଣି। ଆଉ ନ୍ୟୁ ଇୟର ପାଇଁ ପୁରୀରେ ପ୍ରବଳ ଭିଡ଼ ଥିଲା। ଦେଖୁନାହାନ୍ତି କେତେ ଦୂରରୁ ଗାଡ଼ି ପୁରା ଲାଇନ୍ ଲାଗିଛି। ଆଉ ସାଙ୍ଗମାନେ ଆପଣମାନେ ବିଶ୍ୱାସ କରିବେନି, ଦିନ 12ଟା 30 ପାଖରୁ ଆମେମାନେ ଲାଇନ୍ରେ ଠିଆ ହୋଇଛୁ। ସନ୍ଧ୍ୟା 7ଟାରେ ଯାଇ ଜଗନ୍ନାଥଙ୍କ ଦର୍ଶନ କଲୁ। ଆଉ ମନ୍ଦିରରୁ ବାହାରିଲା ବେଳକୁ ଆମେ ପୁରା ଥକି ଯାଇଥିଲୁ। ଆଉ ଭୋକ ବି ସେତେବେଳକୁ ଜୋରରେ ଲାଗୁଥିଲା। ଆଉ ଯେହେତୁ ଅନ୍ଧାର ହୋଇଗଲାଣି, ଇଚ୍ଛା ଥିଲେ ବି ଆଉ ସି ବିଚ୍ ଯାଇପାରିଲୁନି। ଶେଷରେ ହୋଟେଲରେ ଖାଇଦେଇ ଘରକୁ ପଳେଇ ଆସିଥିଲୁ। ଆଉ ସାଙ୍ଗମାନେ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ ନିଶ୍ଚିତ କରିଦେବେ। ରହିଲି ନମସ୍କାର, ଜୟ ଜଗନ୍ନାଥ।